ମାନେ ଜୟ ଜଗନ୍ନାଥ। ଚାଲ ଯିବା ଆମେ ପୁରୀ। ଏବେ ଷ୍ଟେସନକୁ ଆମେ ଆସିଗଲୁ ନା। ଦେଖ ମୋ ବାପା, ମୋ ଭାଇ, ମୋ ମାଆ ଯାଉଛୁ ଆମେ ସମସ୍ତେ ଦେଖ ପୁରୀ ଯାଇକିନି ଟ୍ରେନ୍ ଷ୍ଟେସନରେ ଆସିକିନି ବସିଗଲୁ। ଆମେ ସକାଳେ ପାଇଲାନି ଆଉ କ'ଣ କରିବ, ରାତିରେ ଆଉ ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି। କିନ୍ତୁ ସକାଳରେ ଆମେ ଯାଉଛୁ ଏବେ ଷ୍ଟେସନ୍ ଯାଇକିନି ଏବେ ଦେଖିବା ଆଉ କ'ଣ କ'ଣ କରୁଛୁ ସମସ୍ତେ ଦେଖିବା ଆଉ କ'ଣ କରୁଛୁ କ'ଣ ନାହିଁ, କ'ଣ କରୁଛୁ କେଉଁଠି କିରା କରୁଛୁ, କେତେବେଳେ କ'ଣ ଯାଉଛୁ ଆପଣମାନେ ସମସ୍ତେ ଦେଖିବା। ଆଉ ଯେଉଁମାନେ ଭିଡ଼ିଓରେ ମୋର ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି ନା ଆଉ ଜାଗାକୁ ଦର୍ଶନ କରୁଛି। ମୁଁ ଏବେ ଲଙ୍ଗ୍ ଭିଡ଼ିଓ କମ୍ କାମ କରୁଛି। ଲାଷ୍ଟ ଯଦି ଭଲ ଲାଗୁନି କମେଣ୍ଟ କରିବ, ନାହିଁ ଭଲ ଲାଗୁନି। ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ନିହାତି, ନୂଆ ଚ୍ୟାନେଲ୍ ଥିବ ନା। ଆସିଗଲୁ ଆମେ ପୁରୀ। ଏବେ ଷ୍ଟେସନ୍ ପାଖେ ହେଲାନି ଟିକେ କହିଲି ପାଖେ ଗଲାଣି। ତାପରେ ମୁଁ କହିଲି ନା ଦେଖେଇ ଦେବୁ ମୋର ମୁହଁଟା ଟିକେ, ସାଙ୍ଗମାନେ କେମିତି ଲାଗୁଛନ୍ତି ଦେଖ ନାହିଁ। ବ୍ୟୁଟିଫୁଲ୍ ଦେଖ ମୋ ଭାଇ ଠିଆ ହେଇକିନି ନା। ଏବେ ପାଖେ ଆଇବୁ ପୁରୀ ଷ୍ଟେସନ୍ ଆମେ ଟ୍ରେନରେ ଯାଉଛୁ ନା, ସେଠି ଯିବୁ ଆଉ ଦେଖ ଯାଇଲୁ ଆଉ ଯାଉଛୁ କ'ଣ କରିବା ଆଉ ସମସ୍ତେ ଜାଗା ଡୋରି ନାଗି ଗଲେ ସମସ୍ତେ କରିବା ଆଉ। ଘରେ ଆସିକିନି ପହଞ୍ଚିଯିବୁ ଏବେ ଷ୍ଟେସନ୍ ରୁମ୍ ଯାଇକିନି। ଦେଖ ମୋ ବାପା କେମିତିଆ ରୁମ୍ ବାହାରକୁ ଯାଇକିନି କେମିତି ଯାଉଛନ୍ତି। ଆମେ ଏବେ ଗାଧେଇବାକୁ ଯାଉଛୁ ହେଲା, ରୁମ୍ରେ ରହିକିନି ଗାଧେଇବାକୁ ଯାଉଥିଲୁ ଆଉ। ଦେଖ ସ୍ୱର୍ଗଦ୍ୱାର ପାଖରେ ଆମେ ରହିଯାଇଛୁ। ଆଉ ସ୍ୱର୍ଗଦ୍ୱାର ପଟୁ ଯାଇକିନା ଆମେ ସମୁଦ୍ର ପଟେ ଗାଧେଇ ଗୁଧାଇକିନି ରେଡ଼ି ହେଇକିନି ଜଗନ୍ନାଥ ଠାକୁରକୁ ଯିବୁ। ଆଉ ସମୁଦ୍ରର ଗାଧୁଆଟା ଆମେ ଅଲଗା ଭିଡ଼ିଓ କରିବି। ଏଇ ଖଡ଼ି ଖାଲି ଜଗନ୍ନାଥ ଠାକୁରଙ୍କର ଦର୍ଶନ କେମିତି କରିବ ବୋଲି ଭିଡ଼ିଓଟା ଆଗ କରିବି। ଆଗ ଯାଉଛୁ ଆମେ ଦର୍ଶନ କରିବାକୁ ହେଲା। ଦର୍ଶନ କରିବାକୁ ଯାଉଛୁ ଆମେ ସାଙ୍ଗମାନେ, କ'ଣ କରିବା ଆଉ ଆମେ ତ ଏମିତି କିଛି ଦୂର ବାଟ ଗଲା ପରେ ଦର୍ଶନ କରୁଛୁ ଏଇ ସ୍ୱର୍ଗଦ୍ୱାର ଦେଖିଲ। ବ୍ୟୁଟିଫୁଲ୍ କେତେ ବଢ଼ିଆ ଲାଗୁଛି, ସିନେରୀଟା ବଢ଼ିଆ ଲାଗୁଛି। ହେଲେ କ'ଣ କରିବା ଆଉ, ଭାଗ୍ୟରେ ଭାଗ୍ୟ ଥାଏ, ସମସ୍ତଙ୍କର ଦୁର୍ଭାଗ୍ୟରେ ଭାଗ୍ୟ ଥାଏ, ନଥିଲେ କ'ଣ କରିବାକୁ। କେତେ ବହୁତ ବଢ଼ିଆ ଗଲୁ ଆମେ ଦର୍ଶନ କରିବାକୁ। ଦର୍ଶନ କରିକି ଆମେ ଆସିବୁ, କ'ଣ କରିବୁ ଦର୍ଶନ ଯିବା। ଏବେ ଠାକୁର ପହଞ୍ଚି ଗଲୁ। ଆମେ ଟିକେ ଭିଡ଼ିଓ ଟିକେ କରିଦେବୁ ନା, ଭିଡ଼ିଓ ଟିକେ କରିକି ଫଟୋ ଦେଖ ଠାକୁର ଦେଖ ବ୍ୟୁଟିଫୁଲ୍ ସମସ୍ତଙ୍କୁ। ସିନେରୀ ଜୟ ଜଗନ୍ନାଥ ଲେଖିଦେବ ସମସ୍ତେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଦେଖିନାହାନ୍ତି ମୋ ଭିଡ଼ିଓରେ ସବୁ ଦେଖିଦେବେ। ଦେଖ ମୁଁ ପୁରା ସବୁ ଡିଟେଲ୍ ଦେଖାଇ ଦେଉଛି କେମିତିକା କେତେ ଲାଇନ୍ ଠିଆ ହେଇଛନ୍ତି ଲୋକମାନେ। ଆମେ ବି ଲାଇନ୍ରେ ଠିଆ ହେବୁ, ହେଲେ ମୋବାଇଲ୍ ଆଗ ଥୋଇଦେବୁ ସବୁ। ହେଇଠି ଯେଉଁ ଭିଡ଼ିଓ ମଝିରେ ଷ୍ଟପ୍ କରିଗଲା, ମୋବାଇଲ୍ ଥୋଇକିନି ଥୋଇଦେଲା ପରେ ମୋବାଇଲ୍ ତାପରେ ଆସିଲୁ ମନ୍ଦିର ଦର୍ଶନ କରିକି ବାହାରି ଉପର ଆଡ଼େ ଯାଉଛୁ। ଦେଖ ପୁରା କି ବ୍ୟୁଟିଫୁଲ୍। ଥ୍ୟାଙ୍କ ୟୁ ସୋ ମଚ୍। ସମସ୍ତଙ୍କୁ ଅନୁରୋଧ ମୋର ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଯେଉଁମାନେ ଦେଖି ଆସିନାହାନ୍ତି ପୁରୀ କେବେ, ସମସ୍ତେ ମୋ ଭିଡ଼ିଓରେ ଦେଖିଦେବେ କେମିତିଆ ଲାଗୁଛି ସମସ୍ତଙ୍କର। ଜୟ ଜଗନ୍ନାଥଙ୍କର ଠାକୁର କଳାଶାନ୍ତର ଠାକୁର ମାନେ ଦେଖ ସମସ୍ତେ କେମିତିକା ବ୍ୟୁଟିଫୁଲ୍। ଦେଖ ସମସ୍ତେ କେମିତି ବଇଛନ୍ତି, ସମସ୍ତେ ବଇଛନ୍ତି ତ ଦେଖୁଛ ପାରୁଛ। ଆଉ ଏଇଠି ବସିଲେ କେତେ ଆନନ୍ଦ ଲାଗୁଛି। ଯେତେ କଷ୍ଟ ଦୂର ଥାଉ ଦୁଃଖ ଥାଉ ଆନନ୍ଦ ଲାଗୁଛି। ସୁଖ ଦୁଃଖରେ ସବୁ ଦିନେ ହିଁ ରହୁଛି। ଆଉ ଏଇ ବଡ଼ ଦାଣ୍ଡରେ ଯିଏ ବସିଛି ନା, ବହୁତ ଦୁଃଖ ସୁଖରେ ଶାନ୍ତିରେ ଜଗା ସବୁ ଟାଣି ନେଉଛି। ଜଗା ଡାକୁଛି ଆମକୁ, ଯାହା ଜୟ ଜଗନ୍ନାଥ। ଜଗା ମୋର ପ୍ରାଣ, ଜଗା ମୋତେ ନ ଡାକିଲେ ମୁଁ କେବେ ଯାଏନି। ସ୍ନେହ ଶ୍ରଦ୍ଧାରେ ଜଗା ଆମର ଏତେ ପ୍ରଭୁ ଠାକୁର ଅଛନ୍ତି, ଯାହା ବି ଡାକିଛି ତାହା ବି ହେଇଛି। ହେଲେ ଏଥରକା ଏତେ ଭିଡ଼ରେ ବି ମୁଁ ପୁରା ଠାକୁରକୁ ଦେଖିଛି। ମୁଁ ଏବେ ବହୁତ ଖୁସି ହେଇଯାଇଛି। ଏତେ ଠାକୁରକୁ ଦେଖିଛି, ଏତେ ନିର୍ଭରରେ ଆଜି ଏଥର ଦେଖିଛି, ମୁଣ୍ଡ ଖରାପ ହେଇଯିବ ହେଲା। ସମସ୍ତେ ଦେଖ ସାଙ୍ଗମାନେ କେମିତି ଲୋକମାନେ ଦେଖୁଛନ୍ତି। ଦେଖ କେତେ ଲୋକମାନେ ଦେଖୁଛନ୍ତି। ଏତେ ଲୋକ ଲାଇନ୍ ଲମ୍ବିଛି ବାବାରେ, କ'ଣ କହିବା ଆଉ। ଦେଖ କେମିତିକା ଲାଇନ୍ ସମସ୍ତେ ଲମ୍ବିଛନ୍ତି। ଲମ୍ବିଛନ୍ତି କେମିତିକା। ବ୍ୟୁଟିଫୁଲ୍ ଦେଖ। ମାଇ ଗଡ୍, ଓ ମାଇ ଗଡ୍।
ब्यूटीफुल। जय जगन्नाथ कहीदियो, जय जगन्नाथ। थैंक यू। देखो केमी समस्त भाई मैंने बिक्री कर सब कर संग साल टे बुलू बुलाबुली करना बुली बुलाकिना आइला देख सब आड़े टे बुलुच आम सब आड़े मुझे देखे दूसरी देखे आईने ब्यूटीफुल। देख सब ये देख चुटी पकड़ करूँ बापार चुटी पकड़ जा चुटी पकड़ सारापर आम घर को